ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତି, ସ୍ୱାଗତ କରୁଛି ଆପଣମାନେ କି ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁ କି ଆପଣମାନେ କେନ୍ତା ଅଛନ୍? ବାବୁ ଭଲ ଅଛନ୍? ମୁଇଁ ବାକି ଭଲ ନିନ ଟଟି ପୁରା ବସିଯାଇଛି, ଆପଣମାନେ ଶୁଣିକରି ଜାଣିପାରୁଥିବେ। ଭିଡ଼ିଓଟା ସୁଟ୍ କରିଛନ୍ତି ତ ଭଏସ୍ ଓଭର୍ ଦେବା ଜରୁରୀ ଥିଲା ବୋଲିକିରି ଭଏସ୍ ଓଭର୍ଟା ଦେଉଛେ। ଆଉ ବାବୁ ଏମିତି ହିଁ ଡ୍ୟୁଟି ଯାଇଛନ୍ତି ତ ସେ ଭଏସ୍ ଓଭର୍ କରି ନେଇପାରିଲେ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟାକି ଷ୍ଟାର୍ଟ କରୁ। ଆଡ଼େ କୀର୍ତ୍ତନ ବାଲା ବ୍ଲଗ୍ ଆଏ ଆଉ ଇ ବାଲା ଦଲ ଇ ତାଙ୍କର ଦଲଟା ମୁଇଁ ଛାଡ଼ି ଦେଇଥିଲି କାଲି ଭିଡ଼ିଓରେ ପୋଷ୍ଟ କରିବାର ଲାଗି, ତ ଏଥିଲାଗି ଆଜି ଭିଡ଼ିଓଟା ଷ୍ଟାର୍ଟ ଦେଇଦେଇଛେ। ହଜାରମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛ, ନୂଆ ଭିଜିଟ୍ କରିଛନ୍, ସେମାନଙ୍କେ ଆମର ଚ୍ୟାନେଲ୍କେ ବହୁତ ସାରା ୱେଲକମ୍। ନୂଆ ପୁରୁଣା ସମସ୍ତଙ୍କେ ଆଜି ବ୍ଲଗ୍କେ ବହୁତ ସାରା ୱେଲକମ୍। ଆଉ ଯଦି କେହି ସବସ୍କ୍ରାଇବ୍ ନିଆ କର ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ ପ୍ଲେ ସାଇଡ଼ରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼୍ କଲେ ନୋଟିଫିକେସନ୍ ଯିବ ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ଆଗରେ କିଛି ଭଏସ୍ ଓଭର୍ ନି କରବା, ଦେଖୁନ ଆପଣ ମାନେ ଏଟା ସିଙ୍ଗାର ମୁଡ଼ାର ଭଲ
से बोले राधा कृष्ण की जय, गौरांग की जय, गोस्वामी की जय, बाद पंडित की जय, राधा पंडित की जय, चारण महाप्रभु की जय, राधा रानी की जय। प्रेम से बोले वृंदावन बिहारी कन्हैया लाल की जय। ନଗର କରି ବାର ବାର ଆଗରୁ Thank you.
ନଗର ଜନ
Thank you.
ଦେଖିଲି ଆପଣ ମାନେ କେନ୍ତା ସମସ୍ତେ ଏନ୍ଜୟ କଲେ ଯେ ଆଉ ଲାଷ୍ଟ ସମସ୍ତଙ୍କି ନା ଉଣ୍ଡା ଉଣ୍ଡି କଲେ ଗହ ଆଉ ଇତାର ପରେ କିନି କଲସ ଉଲାବାର ଲାଗି ଗଲେ ହେଟକି ବେଲେ ଯେନ୍ ଗାନାଟା ହେସି ନୌକା ପାର ହେବାର ସେ ଗାନାଟା ମୁଇଁ ସୁଟ କରିଥିଲି ବାକି କାହିଁ ଗଲା କେ ଜାନ ମାନେ ନୌକା ପାର ହେବାର ଭିଡ଼ିଓଟା କହ ବିଲକୁଲ ବି ଫୋନରେ ନିନ ପୁରା ଖୋଜି ଖୁଜା ଦେଖିଲି ନ କେନ୍ତା ମାନେ ସୁଟ ତ ହେଇଥିଲା ବାକି କାହିଁ ଗଲା ମିଲବାର ହିନି ଡିଡ ବି ମୁଇଁ ନି କରି ଫିର୍ ବି ତ ନି ମିଲବାର କାହିଁ ଗଲା ବହୁତ ହିଁ ଖରାପ ଲାଗୁଛେ କାହିଁକି ଏ ଗାନାଟା ମତେ ବହୁତ ଭଲ ଲାଗ୍ସି ପର୍ସନାଲି ମୋର ଫେଭରେଟ୍ ଏ କହ ଏଟା ତ ଠିକ ଅଛେ ବ୍ଲଗଟା କେବେ ନିନ ଏଣ୍ଡ କରୁ ଆଶା କରୁଛେ ବ୍ଲଗ ଆପଣ ମାନକେ ଭଲ ଲାଗିଥିବା ଭଲ ଲାଗିଲା ତ ଲାଇକ କମେଣ୍ଟ ସେୟାର ଗୋଟେ ବି କରିଦେବେ ଠିକ ଅଛେ ଫ୍ରେଣ୍ଡସ୍ ଦେଖା ମାନେ ନେକ୍ସଟ ବ୍ଲଗରେ।